ଗଞ୍ଜା ସବୁ କଟା ହେଉଛି। ଝିଅ ସଇଲା, ଝିଅ ତାର ଚୁଡ଼ା ଗୁଣ୍ଡ ହର୍ଲିକ୍ସ ସକାଳୁ ପିଇବ। ଏ ମମତା ଲୋ ମମତା, କ'ଣ ଧନ ଟିକେ ଖାଇଦେଲ? କୁକୁର ବନାନ କଲ, ଠାକୁର ବନାନ କଲ, ଦୁଇ କଥା ଡିଷ୍ଟର୍ବ କରୁଛୁ। ଆଉ ସେଟା କି ତମ ଭିତରୁ ଏ ଯୋଉ ବାର ମାସ କିଏ ଫଟାଫଟ କହିଦବ? ହଁ ଏକା ସାଙ୍ଗରେ କୁହ। କାର୍ତ୍ତିକ କୁଆଡ଼େ ଯିବ ତୋର? ତୋର କାର୍ତ୍ତିକ କୁଆଡ଼େ ଯିବ? କାର୍ତ୍ତିକ ପରେ ମାର୍ଗଶୀର। ହଁ ତରବର ହେଇ କହିଲେ ଭୁଲ ବାଲେ ହବ ନା? ଝୁଆ ଅଧା ଡାକୁଛି, ତାକୁ ବାନ୍ଧିଦବା ଆଉ। ଝୁଅ ବୈଶାଖ ଆଚ୍ଛା, କୋଉ ମାସରେ ରଥଯାତ୍ରା ହୁଏ? କୋଉ ମାସରେ ରଥଯାତ୍ରା ହୁଏ କିଏ କହିବ? ଆଉ କୋଉ ମାସରେ ଦୁର୍ଗା ପୂଜା ହୁଏ? ଆଶ୍ୱିନ ମାସରେ। କୋଉ ମାସରେ, କୋଉ ମାସରେ ସରସ୍ୱତୀ ପୂଜା ହୁଏ? ମାଘ ମାସରେ। ମାଘ ମାସରେ କୋଉ ମାସରେ? ମାଘ ମାସରେ ହୁଏ। ମାଘ ମାସରେ ବାଘ ଶୀତ କୁଆଡ଼େ ହୁଏ? ହଁ ହଁ। କୋଉ ମାସରେ ଦୋଳଯାତ୍ରା ହୁଏ? ମେଲଣ ଫେଲଣ ହବ, ଯାଇ କେତେ ପେଁକାଳି ଫେଁକାଳି କିଣିବ ତୋ ମାମା କଣ ତମ ପାଟି? କୋଉ ମାସରେ? ଫଗୁଣ। କୋଉ ମାସରେ ହୁଏ? ଫଗୁଣ। ଧନ ବାପା ବଡ ନା ବୋଉ ବଡ? ଯା ଚଢି ଯା ଯା। ହ୍ୟାଲୋ ସାର, ଶୁଭ ସକାଳ। ସାର ଛୁଟି ଗଲେ ସକାଳୁ ସକାଳୁ କହିଲେ ଆଜି ମର୍ଣ୍ଣିଂ ୱାର୍କ କ'ଣ କରିବ? ଗୋଟେ ବାଇକ୍ ୱାର୍କ ସବୁଦିନ ତ ମର୍ଣ୍ଣିଂ ୱାର୍କ ଆପଣ କରୁଛୁ। ହଁ ଆଜି ଯେ ବାଇକ୍ ୱାର୍କ ହେଇଯାଉ, କଲପାଣା ଚାହା ଟିକେ ପିଇବା, ସେଠି ଲୋକମାନଙ୍କୁ ଦେଖିବା। ହଁ ବହୁତ ସାଙ୍ଗ ଭାଇମାନେ ଆସୁଛନ୍ତି, କଳାକାର ଭାଇମାନେ ସେଠି ପହଞ୍ଚୁଛନ୍ତି। ଆଜ୍ଞା ଆମେ ଟିକେ ସବୁ ଦେଖିବା, ସେଟା କରିବା, ଚାହା ଟିକେ ପିଇବା। ଖୁସିର ଦିନ ଯାହା ଆପଣ ଭେଟ ହେଇଗଲେ ତ ବହୁତ ଆନନ୍ଦ ଲାଗୁଛି। ନାଇଁ ଚା ଫା ସକାଳେ ସାର ହବ ନାହିଁ, ଆପଣ ଯାଆନ୍ତୁ। ଆମେ ବର୍ତ୍ତମାନ ଚା ପାଟି ସକାଳେ ନୁହଁ, ଆମ ଦାନ୍ତ ଫାନ୍ତ ବସା ହେଲେ ଆମେ ଚା ଫା ପିଇ କାମରେ ଯିବୁ, ଧାନ ଫାନ କଟା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘନ କୁହୁଡ଼ି ସକାଳୁ ସକାଳୁ, ଜୀବନଟା ଏମିତି ସମୟ ସମୟ କୁହୁଡ଼ିମୟ। କେତେବେଳେ କୁହୁଡ଼ିର ଏ ଘନ ଅନ୍ଧକାରରେ ଆମେମାନେ ସମସ୍ତେ ସମସ୍ୟାରେ ପଡ଼ିଯାଉ, ବାଟ ପାଉନାହୁଁ ଆଗକୁ ବଢ଼ିବା ପାଇଁ। କେତେବେଳେ ଜୀବନଟା ମଧ୍ୟ ସରସ ସୁନ୍ଦର ହୋଇଯାଏ, ଆଗକୁ ବଢ଼ିବା ପାଇଁ ରାସ୍ତା ପରିଷ୍କାର ହୋଇଯାଏ, ଆକାଶ ପରିଷ୍କାର ହୋଇଯାଏ। ଏଇ ତ ଜୀବନ ସୁଖ ଦୁଃଖର, ପୁଣି ଆସିବେ ନା? ଆଉ ଚାଲ ତମ ସାର ଟିକେ ରନିଂ କରିଦେବା ସକାଳୁ ସକାଳୁ। ସାରେ କ'ଣ କେମିତି ଶୀତ ହେଉଛି? ଶୀତ କାଇଁବା କ'ଣ ଖାଇବେ ସକାଳୁ ଗଲେ? ସକାଳୁ ତ ଏବେ ଗଲେ ଆଠଟା ବେଳକୁ ଖିଆ ହେବ, ମାଣ୍ଡିଆ ଛତୁଆ ହେଇଛି ସବୁ। ମାଣ୍ଡିଆ ଯାଉ, ମାଣ୍ଡିଆ ଛତୁଆ ସକାଳୁ ଖିଆ ହେବ। ଦଶଟା ବେଳକୁ ଯେଉଁ ଆମର ହେଇଛି ମାଣ୍ଡିଆର କ'ଣ ଯାଉ, ସେଇଗୁଡ଼ା ଖିଆଯିବ, କ୍ଷୀର କିମ୍ବା ଦହି ପକାଇ।
ଆଚ୍ଛା ଇଏ ଗୋଟେ ଉତ୍ତମ ଖାଦ୍ୟ ଲୋକ ଆଗେ ଖାଉଥିଲେ ଏବେ ଖାଉନାହାନ୍ତି? ଏବେ ତ ସବୁ ଆଧୁନିକ ଖାଦ୍ୟ ଆଉ ବରା ପିଆଜି ଇଟିଲି ଖାଇବେ ଆଉ। ବୟସ ହେଲାଣି ପାଖାପାଖି ରିଟାୟାର୍ଡ ତ କଲେଣି, କେତେ ବୟସ? 62 ବର୍ଷ ହେଇ 62 ବର୍ଷ ହେଲାଣି। ବ୍ଲଡ୍ ପ୍ରେସର ନାହିଁ କି ଡାଇବେଟିସ ନାହିଁ କିଛି? ଆଜ୍ଞା, ସକାଳୁ 5ଟାରେ ଉଠି ଗାଧେଇ ପାଧେଇ ଉଠି 6ଟା ଭିତରେ ମର୍ଣ୍ଣିଂ ୱାକ୍ ହେଉଛି। ଆଚ୍ଛା, 7ଟା ପର୍ଯ୍ୟନ୍ତ ମାନେ ସବୁ ସ୍ନାନ ଫାନ ସାରି ଆପଣ ଆସୁଛନ୍ତି ଚାଲିବା ପାଇଁ? ଚାଲିବା ତାପରେ ଗଲେ ମାଣ୍ଡିଆ ଖାଦ୍ୟ ଦିଆଯିବ। ଆଚ୍ଛା, ଅନେକ ଡାକ୍ତର ପରାମର୍ଶ ଦେଉନାହାନ୍ତି ମାଣ୍ଡିଆ ଖାଇବା ପାଇଁ? ଡାକ୍ତର ପରା ଆମର ଏବେ ପରାମର୍ଶ ଦେଇଛନ୍ତି, ହଁ କେବଳ ମାଣ୍ଡିଆ ଖାଅ, ରୋଗ ଆଉ କିଛି ନାହିଁ, ରୋଗ ହେବ ନାହିଁ ମାଣ୍ଡିଆ ଦ୍ୱାରା। ଆପଣଙ୍କର କ୍ୟାନ୍ସର ବି ହେବନି। ଆଚ୍ଛା, ଡାଇବେଟିସ କ'ଣ, ପ୍ରେସର କ'ଣ, କିଛି ହାର୍ଟ ଆଟାକ୍ ବି ହେବନି। ମାଣ୍ଡିଆର ଉପକାରିତା ବିଷୟରେ ଡକ୍ଟର ଠାରୁ ଆମେ ଏବେ ବୁଝିଲୁ। ଆଚ୍ଛା, ସେ ଟିଭିରେ ଗୋଟେ ଦେଉଥିଲେ। ଆଚ୍ଛା, ସେ 25 ବର୍ଷ ହେଲାଣି ମାଣ୍ଡିଆ ଖାଉଛନ୍ତି। 25 ବର୍ଷ? 25 ବର୍ଷ ହେଲାଣି ସେ ଡାକ୍ତର ନିଜେ ଖାଉଛନ୍ତି। ଆଉ ଜମା ଭାତ ନାହିଁ, ରୁଟି ନାହିଁ, କିଛି ନାହିଁ। ସେଇ ମାଣ୍ଡିଆରେ ରୁଟି, ପିଠା ଆଉ ମାଣ୍ଡିଆ ଛତୁଆ ଯାଉ ସବୁ। ମାନେ ଯାହା ଜଣାପଡ଼ୁଛି ଯେ ଡକ୍ଟର ନିଜ ବଡି ଉପରେ ବା ନିଜ ଶରୀର ଉପରେ ତାର ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି କେମିତି ମୋ ବଡି ସୁଟ୍ କରୁଛି, କ'ଣ ଉପକାରିତା ଅଛି? ଉପକାରିତା ବା ଶୋଷଣ କରୁନାହାନ୍ତି ରୋଗୀ ଗଲେ, ସିଏ ମାଣ୍ଡିଆ ଖାଇବାକୁ ପରାମର୍ଶ ଦେଉଛନ୍ତି। ଆଚ୍ଛା, କେବଳ ମାଣ୍ଡିଆ ଖାଅ, କୌଣସି ରୋଗ ହେବନି। ନାଇଁ, ଆମର କ୍ୟାଲସିୟମ ଭରପୁର କ୍ୟାଲସିୟମ। ଅନେକ ଜନଜାତିର ଲୋକମାନେ ରହିଛନ୍ତି ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି, ସେମାନେ ମୁଖ୍ୟତଃ ମାଣ୍ଡିଆ ଫାଣ୍ଡିଆ ଖାଉଛନ୍ତି? ସେମାନେ ତ ମାଣ୍ଡିଆ ଖାଉଛନ୍ତି, ବିଭିନ୍ନ ଗଛର କନ୍ଦ ଯୋଉ ତାକୁ ଆଣି ସିଝେଇକିରି ଖାଉଛନ୍ତି ଯାଉ କରି, ତାଙ୍କର ରୋଗ କାହିଁ? ଫଳ କୋଉଠୁ ଆସିବ ଜଙ୍ଗଲରେ? ଆଉ ଆଜିକାଲି ଫଳ ଅଛି ସାର, ପଛରେ ରହିଯାଉଛନ୍ତି। ଆସ ଟିକେ ଜୋର ପାଦ ପକେଇ ଆସ। ସାର୍ଙ୍କ ପରା ଦୁର୍ବଳ ଟିକେ, ସାର୍ ତାଙ୍କର ଡାଇବେଟିସ ଆଉ ସାର୍ ଏତେ ଜୋର ଚାଲିପାରିବେ। ମାଣ୍ଡିଆ ଖାଅ, ମାଣ୍ଡିଆ ଖାଅ। ମୁଁ ବା ଆଜି ହାଟୁ ନେବି। ହାଟୁ ନେବେ? ଆଜି ହାଟୁ ଦେଖିବା 2-4 କିଲୋ ମିଳିବ ଯଦି। ହଁ, ତାକୁ ଧୋଇ ଶୁଖେଇ କଳରେ ଫେସି ଆଉ ଚୁନା କରିଦେଲେ ଖାଇବା ଚାଲିଲା ଆଉ। ହଁ, ରାତିରେ ତିଆରି କରିଦେଇ ଥୋଇଦେବେ, ତାକୁ ଗୋଟେ ଘୋଡ଼େଇ ଦେବେ, ଇଏ କାକର ଟିକେ ଖାଇବେ, ତାପରେ ସକାଳୁ ବାହାର କରିବେ, ସେ ଯେମିତି ପିଠା ଭଳିଆ ହେଇଯାଇଥିବ। ହଁ, ତାକୁ ଦହି ହଉ ଗରମ କ୍ଷୀର ହଉ ପକେଇ ଖାଇଲେ ଆଉ, ତା ସାଙ୍ଗରେ ଆଉ ଟିକେ ଭଜା ଭଜି କରିଦେବେ, ଚାଲିଲା ଚାଲିଲା ଗାଡ଼ି ଚାଲିଲା ଆଉ। ଚଲାବୁଲା ସକାଳୁ ସକାଳୁ ହେଇଗଲା, ଏବେ ଯିବି ଭିଡ଼ିଓ ଯାହା ସବୁ ସୁଟିଂ ହେଇଥିଲା ତାକୁ ଟିକେ ଏଡ଼ିଟିଂ କରିଦେଇ କୁକୁଡ଼ା ଛାଡ଼ିଗଲେ ଟିକେ ସ୍ଲାଇଟ୍ କ'ଣ ଟିକେ ଚା ଫା ପିଇ ଦେଇ ଯିବା ବିଲକୁ, ଯିବା ଧାନ ଫାନ କଟା ହେବ। ଆମର ଆରମ୍ଭ ହେଇଗଲା, ଚାରିପାଖ ସବୁ କାଟିଲେଣି, ଅଳ୍ପ ପୁଳା ପୁଳା କଟା ହେଉଛି ଆଉ। ଭଲ ଅମଳ ହବ ଏ ବର୍ଷ, ମେସିନ୍ ଆସିଲା ବେଳକୁ ଯାଇ ଆଉ 15 ଦିନ ବିଲ ଶୁଖିନି, କାଜୁ ଭାଇ ଗୋଡ଼ ଗଳି ପଡ଼ୁଛି, ମେସିନ୍ ଆସିଲେ ଯାଇ ସେପଟେ କଟା ହେବ। ଆମର ଯେମିତି ସବୁ ହାତରେ କଟା ହେବ, ଆମର କେଉଁ ବର୍ଷ ମେସିନ୍ରେ କଟା ହୁଏ ନାହିଁ, ଫଳ ଆମର ବିକ୍ରି ବଟା ହୁଏ ଆଉ ସେ ଘୁଆଳ କଟା ଅଛି ସେ ଛାଁ ହେବ। ଆଉ ମନ ଭାଇ ଘରିକା ଆସି ପହଞ୍ଚିଯିବେ ଆହୁରି ଭିତରେ, ଯାହା ଆମେ କାଟିଥବୁ ସେ ଆସି କାଟିବେ, ବୁଆ ବୁଇ ହେବ, ଚାଲିବ ଏଇଖିନା 15 ମକର ସଂକ୍ରାନ୍ତି ଯାକେ ଏଇଖିନା କାମ ଚାଲିବ। ଆଉ ଆ ସାଙ୍ଗ ପଖାଳ ଗଣ୍ଡେ ଦରକାର, ପଖାଳ ଗଣ୍ଡେ ଖାଇ ଧାନ କଟା ହେବ। ଧାନ ପୋଳା ହେଇଯାଇଛି, ମନ ଖୁସି ହେଇଯାଉଛି ବିଲ ଦେଖିଲା ବେଳେ। ଇଏ ଷଣ୍ଡ ଫଣ୍ଡ ସବୁ କାରିଗର ଆସିବେ ଖାଇବେ କଷି, ତେଣୁ ବେଳା ହୋଇ କାଟି ନ ନେଲେ ସେପଟ ଧାନ କଟା ହେଇଗଲାଣି, ସିଏ ପୁଳା ପୁଳା କାଟିଦେଲେଣି। ଆମର ଏ ପୁଳା ପୁଳା ଲମ୍ବା ପଟି ରହିଛି 6-7 ଗୁଣ୍ଠୁ। ମଞ୍ଜା ତରକାରୀ ହବ, ମଞ୍ଜା ସବୁ କଟା ହେଉଛି ଟିକେ। କ'ଣ ଶାଗ କେଉଁଠୁ ଯାଇ ନେଇ ଆଇଲୁ? ହଁ, ଗିରିମା କତିରୁ ଆଣିଲୁ, ଗିରିମା ଦେଲା ତତେ ଶାଗ? ଆଜି ମଞ୍ଜା ଶାଗ ତରକାରୀ ହବ ନା କ'ଣ ସ୍ପେଶାଲ? ଝିଅର କ'ଣ ମନ ହେଇଛି ଖାଇବ ଆଜି? ଇଏ ବଢ଼ିଆ ଲାଗେ ବା। ହଁ, ସଜନା ଶାଗ ପୁଣି ଯାଇ ନେଇକିରି ଆସିଲେଣି ବୋଉ, ତାର ଆମର କ'ଣ ଏଇଟା ରସୁଣ ଫସୁଣ, ତାର ବୋଉ ରସୁଣ ଫସୁଣ ପଡ଼ିବ ନା କ'ଣ? ସୋରିଷ ବାଟ ଟିକେ ତୁ ଛଡ଼େଇବୁ ସବୁ ଆଉ
ଇଏ କେଉଁ ଗଛ ମଜା? ଚମ୍ପା ଗଛ। ଇଏ ବାଇଗଣ ପଡ଼ିବ ନାଇଁ କ'ଣ? ଆଳୁ ସାରୁ। ଇଏ ଟୁନି ବାଇଗଣ କିଲୋ 10 ଟଙ୍କା। ସଜନା ପତ୍ର ଦୁଆ ହେଲାଣି। କ'ଣ କାର୍ଯ୍ୟକ୍ରମ କେତେବେଳେ ହବ? ପାଣିରୁ ବର୍ତ୍ତମାନ ଛଣା ହେଇଗଲା, ଆଗେ ସନ୍ତୁଳା ହବ। ଆଚ୍ଛା, ତାପରେ ମସଲା ଦିଆ ହେଇ ଯେମିତି ତରକାରୀ ହେବା କଥା ହବ ଆଉ। ସୋରିଷ ତେଲ ଆମର ବର୍ତ୍ତମାନ ପଡ଼ିଗଲା, ରୋଷେଇ ଆରମ୍ଭ ହେଇଯିବ ବର୍ତ୍ତମାନ। ଏହା ଭିତରେ ଆମର ଶୁଖିଲା ଲଙ୍କା ପଡ଼ିଯାଇଛି, ଫୁଟଣ ଟିକେ ପଡ଼ିଲା, କଟା ହେଇଥିବା ମଞ୍ଜା ବାଇଗଣ ଆଳୁ ସାରୁ ବର୍ତ୍ତମାନ ସେଥିରେ ପଡ଼ିଲା। କିଛି ସମୟ ସନ୍ତୁଳା ହବ ଏମିତି। ସାରୁ ହରିକା ପଡ଼ିଛି ନା, ସାରୁର ନାଳ ଅଛି। ଗ୍ରାଇଣ୍ଡର୍ରେ ବର୍ତ୍ତମାନ ବଟାବଟି ହବ, ସୋରିଷ ଜିରା ଆଉ ରସୁଣ। ଆଉ କ'ଣ ପଡ଼ିବ ଏଥିରେ? ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ନାଇଁ, ମାମା ମ୍ୟାଡ଼ାମ୍ ଗଲେ ସେପଟେ ବଟାବଟି କରିବା ପାଇଁ ଗ୍ରାଇଣ୍ଡର୍ରେ ମୋତେ ଧରେଇ ଦେଇଯାଇଛନ୍ତି। ପାଣି ଗୁଡ଼ା ବାହାରୁଛି ମଞ୍ଜାରୁ ପ୍ରବ। ହଳଦୀ ବର୍ତ୍ତମାନ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। କିଛି ସମୟ ଘୋଡ଼ା ହେଲା, ମସଲା ବଟା ହେଇ ଆସିଛି। ଇଏ ବର୍ତ୍ତମାନ ପଡ଼ିଲା ସୋରିଷ ଜିରା ସିଝି ଆସିଲେଣି, ପାଣି ଦିଆହବ ଆଜି ନା ଏମିତି ରହିବ? ଆଚ୍ଛା, ଅଳ୍ପ ପାଣି ଆଦିରେ ଦିଆହେଇଗଲା। ଫୁଟିଗଲାଣି, କିଛି ସମୟ ବସିଗଲା। ଗ୍ରେଭିଟା ପୁରା ବଢ଼ିଆ ହେଇଛି, ସୋରିଷ ବାଟଣ ମାଙ୍କଡ଼ ଆସିଗଲେ। ଶାଗ ଗୁରା ସବୁ ଚୁନ୍ ଚୁନ୍ ହେଇ କଟା ହେଉଛି, ଭାରି ଭିଟାମିନ୍ ଏ ସଜନା ଶାଗରେ। ଆଉ ଯେଉଁଠି ବେଶୀ ପଲ୍ୟୁସନ୍ ହେଉଥିବ ସେ ଜାଗାରେ ସଜନା ଗଛ ଗୁଡ଼ା ବେଶୀ ବଢ଼େ। କିନ୍ତୁ ପତ୍ର ନଥିବ ଛୁଇଁ, କାଲି ଛୁଇଁ ସଜନା ଶାଗ ପଡ଼ିଗଲା। ଆଉ ଏବେ ଘଣ୍ଟା ଘଣ୍ଟି ହବ ଆଉ। ହେଇ ଆସିଲାଣି ଆଉ ସମ୍ପୂର୍ଣ୍ଣ। କେଡ଼େ ଯୋଉ ଜମ ମାରୁଛି ନା କି, ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗର ସୁନ୍ଦର ତରକାରୀଟିଏ। ଧନିଆ ପତ୍ର ପଡ଼ିବ ନାହିଁ ଯଦି ଆଣିବା? କୁଆଡ଼େ ଗଲେ ମାଙ୍କଡ଼? ସେ 4-5 ଦଳ ବଦ୍ଧ ହୋଇ ଆସୁଛନ୍ତି ଆଉ। ସାଙ୍ଗମାନେ, ସଜନା ଶାଗ ତରକାରୀ ସହିତ ପଖାଳ ଭାତ ଖିଆ ହେବ। ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି କଞ୍ଚା ଲଙ୍କା ଗୋଟେ ଦେଇନା, କଞ୍ଚା ଲଙ୍କା ଗୋଟେ ଆଣିବ, ମନେ ନାହିଁ ବୋଧେ ଦେଇଛି? କେଉଁଠି ଦେଇ? ରସୁଣ ପାଖରେ ଏପଟେ ନୁଚି ଯାଇ। ସବୁଦିନ କେତେ ପ୍ରକାର ଜିନିଷ ଖିଆ ହେଉଛି, ଇଏ ଗୋଟା ଅଲଗା ଜିନିଷ, ଇଏ ସବୁଦିନ ବି ହେଉନାହିଁ। ତେଣୁ ଶରୀର ପାଇଁ ସବୁ ପ୍ରକାର ଜିନିଷ ଦରକାର, ଏଇ ସଜନା ଶାଗଟି ଶରୀର ପାଇଁ ବହୁତ ଭଲ। ତା ସହିତ ଏଇ ଯେଉଁ ମଞ୍ଜା, ଇଏ ଭାରି ଟେଷ୍ଟ। ମଞ୍ଜାକୁ ନେଇ ବିଭିନ୍ନ ପ୍ରକାର ତରକାରୀ ଆପଣ କରିପାରିବେ। ଭଜା ଭଜା ସକାଳେ ହେଇନି, ମଞ୍ଜା ତରକାରୀଟି ହେଲା।
ଇଏ ଟିକିର ଆମର ଭାରି ପସନ୍ଦ। ସେ ତାହେଲେ ଯାଇ ସବୁ ମଞ୍ଜା ଆଣିଛି ଆଉ ସଜନା ଶାଗ ଆଣିଥିଲା।